ତେବେ କ'ଣ ପାଇଁ ବର୍ତ୍ତମାନ ହସ୍ପିଟାଲ ବେଡ୍ରେ ରୁଦ୍ରି? ତେବେ କ'ଣ ହୋଇଛି ବର୍ତ୍ତମାନ ରୁଦ୍ରିଙ୍କର? ତେବେ ରୁଦ୍ରିଙ୍କର କ'ଣ କିଛି ସିରିୟସ୍ ଦେହ ଖରାପ ହେଲା କି? କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ପାଇବେ। ତ ହ୍ୟାଲୋ, ହାଏ, ନମସ୍କାର ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତେବେ ଫ୍ରେଣ୍ଡସ୍, ଆମେମାନେ ପ୍ରତ୍ୟେକ ଦିନ ପରି ଆଜି ଆମେ ଆପଣମାନଙ୍କ ପାଖକୁ ଏକ ଲାଟେଷ୍ଟ ନ୍ୟୁଜ୍ ନେଇକି ଆସିଛୁ, ଯାହାକି ଫ୍ରେଣ୍ଡସ୍, ଆପଣମାନେ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମାୟା ସିରିଏଲଟି ନିଶ୍ଚିନ୍ତ ଭାବରେ ଦେଖୁଥିବେ। ଫ୍ରେଣ୍ଡସ୍, ସେଥିରେ ଆକ୍ଟିଂ କରୁଥିବା ରୁଦ୍ରିଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତେବେ ଏବେ ଏବେ କିଛି ନୂଆ ଭାଇରାଲ ନ୍ୟୁଜ୍ ଆସି ପହଞ୍ଚି କି ତେବେ କ'ଣ ପାଇଁ ବର୍ତ୍ତମାନ ହସ୍ପିଟାଲରେ ବେଡ୍ରେ ପଡ଼ିଛନ୍ତି ରୁଦ୍ରି? ଫ୍ରେଣ୍ଡସ୍, ତାଙ୍କ ହାତରେ ଲାଗିଛି ସାଲାଇନ୍। ଏବେ କ'ଣ ରହିଛି ସମ୍ପୂର୍ଣ୍ଣ ଖବରଟି ଆପଣମାନେ ଏହି ଭିଡ଼ିଓ ମାଧ୍ୟମରେ ନିଶ୍ଚିନ୍ତ ଭାବରେ ପାଇପାରିବେ। ତେଣୁ ପାଇଁ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ନିଶ୍ଚିନ୍ତ ଭାବେ ଦେଖିବା ପାଇଁ ପଡ଼ିବ। ଫ୍ରେଣ୍ଡସ୍, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଫ୍ରେଣ୍ଡସ୍, ଆପଣମାନେ ଫିଲ୍ମ ଦୁନିଆ ଏବଂ ସିରିଏଲ ଦୁନିଆ ସମ୍ବନ୍ଧିତ ଲାଟେଷ୍ଟ ଅପଡେଟ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ପାଇପାରିବେ। ଫ୍ରେଣ୍ଡସ୍, ତେବେ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମାୟା ସିରିଏଲଟି କେତେ ଭଲ ଲାଗେ ଏବଂ ରୁଦ୍ରିଙ୍କ ଆକ୍ଟିଂ ଆପଣମାନଙ୍କୁ କେତେ ଭଲ ଲାଗେ, ତାହା ଆପଣମାନେ କମେଣ୍ଟ କରି ଜଣାନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ତ ତରଙ୍ଗ ଟିଭିରେ ପ୍ରସାରିତ ହେଉଥିବା ମାୟା ସିରିଏଲଟି ତ ନିଶ୍ଚିନ୍ତ ଭାବରେ ଦେଖିଥିବେ। ଫ୍ରେଣ୍ଡସ୍, ସେଥିରେ ଆକ୍ଟିଂ କରୁଥିବା ଚୁଲବୁଲି ନାୟିକା ରୁଦ୍ରିଙ୍କୁ ବି ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ଆଉ ଫ୍ରେଣ୍ଡସ୍, ତାଙ୍କ ଆକ୍ଟିଂ ବି ଆପଣମାନଙ୍କୁ ନିଶ୍ଚିନ୍ତ ଭାବରେ ଭଲ ଲାଗୁଥିବ। ତେବେ ଜାସ୍ମିନ୍ ରାଉତ ହେଉଛି ରୁଦ୍ରିଙ୍କର ପ୍ରକୃତ ନାମ। ତେବେ ରୁଦ୍ରିଙ୍କ ଜୋରଦାର ଆକ୍ଟିଂ ପାଇଁ ସେ ଆଜି ସାରା ଓଡ଼ିଶାରେ ବହୁତ ସେ ଲୋକପ୍ରିୟ ହୋଇପାରିଛନ୍ତି। ତେବେ ତାଙ୍କରି ପାଇଁ ଆଜି ଓଡ଼ିଶାରେ ମାୟା ସିରିଏଲଟି ନମ୍ବର ୱାନ୍ ସିରିଏଲ ହୋଇପାରିଛି। ତେବେ ବର୍ତ୍ତମାନ ସମୟରେ କିଛି ସୋସିଆଲ ମିଡ଼ିଆରେ ଫଟୋ ଭାଇରାଲ ହେବାରେ ଲାଗିଛି କି ଫ୍ରେଣ୍ଡସ୍, ରୁଦ୍ରି ହସ୍ପିଟାଲ ବେଡ୍ରେ ପଡ଼ିଛନ୍ତି ଏବଂ ଫ୍ରେଣ୍ଡସ୍, ତାଙ୍କ ହାତରେ ଗୋଟେ ସାଲାଇନ୍ ମଧ୍ୟ ଲାଗିଛି। ତେବେ ଆପଣମାନଙ୍କୁ କହିଦେବା ପାଇଁ ଚାହେଁ କି ତେବେ ରୁଦ୍ରିଙ୍କର ବର୍ତ୍ତମାନ ସେମିତି କିଛି ହୋଇଥିବାର କିଛି ମୋଟେ ଜଣାପଡ଼ୁନାହିଁ, କାହିଁକି ନା ଫ୍ରେଣ୍ଡସ୍, ସେ ବର୍ତ୍ତମାନ ସୁଟିଂ ସେଟ୍କୁ ଯିବା ଆସିବା କରୁଛନ୍ତି ଏବଂ ଫ୍ରେଣ୍ଡସ୍, ସେ ମାୟା ସିରିଏଲର ସୁଟିଂ ମଧ୍ୟ ସେ ଜାରି ରଖିଛନ୍ତି। ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ଏଇଆ ଦ୍ୱନ୍ଦ୍ୱ ଆସି ପହଞ୍ଚେ କି ସେ ସବୁ ଫଟୋକୁ ସୋସିଆଲ ମିଡ଼ିଆରେ କିଏ ଭାଇରାଲ କଲା ଓ ସେ କ'ଣ ପାଇଁ ଭାଇରାଲ କଲା? ତେବେ ଏସବୁ ସମସ୍ତଙ୍କୁ ଗୋଟେ ଗୁଜବ ଭଳିଆ ଲାଗୁଛି। ତେବେ ଏହି ପ୍ରକାର ଗୁଜବକୁ ଆଗକୁ ପ୍ରସାର ନ କରିବା ପାଇଁ ସୋସିଆଲ ମିଡ଼ିଆ ପକ୍ଷରୁ କୁହାଯାଇଛି। ବର୍ତ୍ତମାନ ସମୟରେ ଖୋଲତାଡ଼ ଚାଲିଛି କି ରୁଦ୍ରିଙ୍କ ଏଇଭଳି ଫଟୋ କିଏ ପାଇଲା ଏବଂ ସେ କୋଉଠାରୁ ପାଇଲା? ତେବେ ରୁଦ୍ରି ହସ୍ପିଟାଲରେ ପଡ଼ିଥିବା ବେଳେ ତାଙ୍କର ଏଇଭଳି ଫଟୋ କିଏ ସୁଟ୍ କଲା? ଫ୍ରେଣ୍ଡସ୍, ତେବେ ବର୍ତ୍ତମାନ ସମୟରେ ଏହା ସନ୍ଧାନ ଜାରି ରହିଛି। ଆଉ ସେ ଲୋକଟି ଧରା ପଡ଼ିଗଲେ ଆମେ ଆପଣଙ୍କୁ ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲ ମାଧ୍ୟମରେ କହିବୁ। ଫ୍ରେଣ୍ଡସ୍, ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ।